ନିଆଁ ଲାଗି ଜଳିଗଲା ପାଞ୍ଚ ବଖରା ଘର। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ବହଲପଦର ଗାଁରେ ଘଟିଛି ଏଭଳି ଏକ ଘଟଣା। ନିଆଁରେ ଜଳି ପୋଡ଼ି ଅନେକ ଆସବାବପତ୍ର ସହିତ ଗୋଟିଏ ପରିବାରର ଚାରୋଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ବହଲପଦର ଗାଁର ପ୍ରଫୁଲ୍ଲ ସାହୁଙ୍କ ଘରୁ ଧୂଆଁ ବାହାରୁଥିବାର କିଛି ଲୋକ ଦେଖିବାକୁ ପାଇଥିଲେ। ତେବେ ଲୋକ ହୋହାଲ୍ଲା ହୋଇ ପାଖକୁ ଗଲା ବେଳକୁ ପାଳ ଘର ହୋଇଥିବାରୁ ନିଆଁ ଶୀଘ୍ର ବ୍ୟାପି ଯାଇଥିଲା। ପରେ ନିକଟରେ ଥିବା କୁଶ ସାହୁ ଓ ଲବ ସାହୁଙ୍କ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ତେବେ ଗ୍ରାମବାସୀ ବୀର ମହାରାଜପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ କଲା ବେଳକୁ ତିନି ପରିବାରର ପାଞ୍ଚ ବଖରା ଘର ସହିତ ଧାନ ଚାଉଳ ଅନେକ ଆସବାବପତ୍ର ପୋଡ଼ିଯାଇ ନଷ୍ଟ ହୋଇଯାଇଥିଲା। କେବଳ ସେତିକି ନୁହେଁ, ନିକଟରେ ଥିବା ଏକ ଛେଳି ଗୁହାଳରେ ନିଆଁ ଲାଗିଯିବାରୁ ଚାରିଗୋଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ରିପୋର୍ଟ ବିଟିଭି ଓଡ଼ିଆ।